ଅମ୍ଳ, କ୍ଷାର ଆଉ ଲବଣ ବିଷୟରେ ପାଠ ପଢ଼ିବା। ଏଇଟା ଗୋଟେ ପରୀକ୍ଷା ମାଧ୍ୟମରେ ଆମେ ଜାଣିବା। ଅମ୍ଳ ଆଉ କ୍ଷାର ଆମେ ସେ ବିଷୟରେ ଦେଖିବା। ହେଲେ ଅମ୍ଳ ଆମେ ଜାଣିଛନ୍ତି, ଯେଉଁଟାକି ପାଟିକି ଖଟା ଲାଗେ, ସେଟା ହେଉଛି ଅମ୍ଳ ବୋଲି ଜାଣିଛନ୍ତି। କିନ୍ତୁ କେତେକ ରାସାୟନିକ ପଦାର୍ଥ ଅଛି, ଯେଉଁଟାକି ଆମେ ସାଧାରଣତଃ ଆମେ ଟେଷ୍ଟ କରିପାରିବା ନାହିଁ, ଯେଉଁଟାକି ଜୀବନ ପ୍ରତି ବିପଦ ଥାଏ ଆଉ ଯେଉଁଟାକି ବହୁତ କ୍ଷତିକାରକ। ତେଣୁ ସେ ଜାଗାରେ ଆମେ କ'ଣ କରିବା? ଆମେ ଅମ୍ଳ କ୍ଷାର ଜାଣିବା ପାଇଁ ଆମେ ସାଧାରଣତଃ ଲିଟମସ୍ ପେପରକୁ ୟୁଜ୍ କରିବା। ଲିଟମସ୍ ପେପର ଦୁଇ ପ୍ରକାର କଲର୍ ନା କି? ଏଇଟା କ'ଣ ଅଛି? ରେଡ୍, ଏଇଟା ବ୍ଲୁ। ତେଣୁ ଆମେ ଲିଟମସ୍ ପେପର ମାଧ୍ୟମରେ ଜାଣିପାରିବା ସେଟା ଅମ୍ଳ କି କ୍ଷାର। ଆମ ପାଖରେ ଦୁଇଟା ସଲ୍ୟୁସନ୍ ଅଛି ନା କି? ଏ ଯେଉଁ ଦୁଇଟା ସଲ୍ୟୁସନ୍ ଅଛି, ଏ ଭିତରୁ ଅମ୍ଳ କୋଉଟା, କ୍ଷାର କୋଉଟା, ଆମେ ଜାଣିନାହାନ୍ତି। ତାହେଲେ ଠିକ୍ ଅଛି, ଏଠି ମୁଁ ବର୍ତ୍ତମାନ ମୁଁ ଅମ୍ଳ କ୍ଷାର ବିଷୟରେ ଜାଣିବା ପାଇଁ ଚାହୁଁଛି, ହେଲା କି? ଏଇଟା କି ପେପରଟା ଏଇଟା? ବ୍ଲୁ ବା ନୀଳ ଲିଟମସ୍ ପେପର ନା କି? ଠିକ୍ ଅଛି, ମୁଁ ଏଠି ବୁଡ଼େଇଲି। ତାହେଲେ ଲକ୍ଷ୍ୟ କର, ଆମେ ବ୍ଲୁଟା ନେଲେ ଏଠି କ'ଣ ହେଲା? ରେଡ୍ ହେଲା। ହେଲା ନା? ଯଦି ବ୍ଲୁ ହେଲା, ଏଠି ବ୍ଲୁ ନେଲା ପରେ ଏଠି ଆମର ରେଡ୍ ହେଲା। ଠିକ୍ ଅଛି, ମୁଁ କହୁଛି ରେଡ୍ ନେବି। ହେଲା, ରେଡ୍ ଏ ସଲ୍ୟୁସନରେ ମୁଁ ରେଡ୍ଟାକୁ ନେଇକି ପକେଇବି। ତାହେଲେ କ'ଣ ହେଉଛି ଦେଖାଯାଉ। ଏଇଟା କ'ଣ ହେଲା? ବ୍ଲୁ ହେଲା ନା କି? ଦେଖ, ମୁଁ ରେଡ୍ ନେଲି, ବ୍ଲୁ ହେଲା। ବ୍ଲୁ ନେଲି, ରେଡ୍ ହେଲା। ହେଲା, ଏଥିରୁ ଆମେ ଜାଣିଲେ ଯେ ସାଧାରଣତଃ ଅମ୍ଳୀୟ ପଦାର୍ଥର ଅମ୍ଳୀୟ ସଲ୍ୟୁସନରେ, ହେଲା, ଯଦି ଆମେ ଯଦି ବ୍ଲୁ ପକେଇବା, ବ୍ଲୁ ପକେଇଲେ ରେଡ୍ ହେବ। ନୀଳ ଲିଟମସ୍ ପେପର ଲାଲ ହେଇଥାଏ କାହିଁରେ? ଅମ୍ଳରେ। ଆଉ କ୍ଷାରରେ କ'ଣଟା ଏଇଟା ନେଲେ ଲାଲ ନୀଳ ହେଲା, ଲାଲ ନୀଳ ହେଲା। ତେଣୁ ଆମେ ଜାଣିପାରିବା, ଆମେ ତାକୁ ଟେଷ୍ଟ ନ କରିକି ବା ନ ଚାଖିକିରି ମଧ୍ୟ ଆମେ ଜାଣିପାରିବା ସେଟା ହେଉଛି ଅମ୍ଳ କି କ୍ଷାର, ନା କି? ତାହେଲେ ଟିକେ ମୋତେ ଟିକେ କହିବ କି ଯେ ଅମ୍ଳରେ କେଉଁ ଲିଟମସ୍ ପେପର କ'ଣ ବର୍ଣ୍ଣ ଧାରଣ କରୁଛି? ଅମ୍ଳରେ ନୀଳଟା ରେଡ୍ ହେଉଛି ନା କି? ନୀଳଟା ଲାଲ ନା କି? ତାପରେ ଏଠି କ୍ଷାର, ଏଇଟା କ୍ଷାର ନିଶ୍ଚିତ ଭାବେ ହେଇଥିବ, କାହିଁକି ନା ଲାଲ ନୀଳ ହେଇଗଲା। ହେଲେ ପିଲେ, ମୁଁ ତମ ଆଗରୁ ଜଣେଇ ନଥିଲି, କିନ୍ତୁ ଏଠି ମୁଁ ନେଇଥିଲି, ଲେମ୍ବୁ ପାଣି ନେଇଥିଲି। ହେଲା, ଲେମ୍ବୁ ପାଣି ସାଧାରଣତଃ ଅମ୍ଳ। ତେଣୁ ଲେମ୍ବୁ ପାଣିରେ କ'ଣ ହେଉଛି ଯେ ମୁଁ ଯେତେବେଳେ ନୀଳ ଲିଟମସ୍ ପେପର ପକେଇଲି, ସିଏ ଲାଲ, ଯେହେତୁ ଆର ପ୍ରକୃତି ହେଉଛି ଅମ୍ଳୀୟ। ମୁଁ ଏଠି କ'ଣ କରିଥିଲି ପିଲେ? ସାବୁନ ନେଇଥିଲି, ହେଲା କି? ଦେଖିଲେ ନା, ସାବୁନ ପାଣି ନେଇଥିଲି। ଯେଉଁ ସାବୁନ ପାଣିର ପ୍ରକୃତି ହେଲା କ୍ଷାରୀୟ ହେଲା। ତେଣୁ ସେଠି କ'ଣ କରାହେଲା? ଲାଲଟା କ'ଣ ହେଲା? ଲାଲ ଲାଲଟା, ନାଇଁ, ଏଇଟା କ'ଣ? ମୁଁ ଲାଲଟା ନେଲି, ନୀଳ ହେଲା, ନୁହଁ କି? ଲାଲଟା ନେଲି, କ'ଣ ନେଲେ ବା ରେଡ୍ଟା ବ୍ଲୁ ହେଲା। ଏଠି ବ୍ଲୁଟା ରେଡ୍ ହେଲା। ବୁଝିବ ନା? କ୍ଲିୟର? କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ଲିଟମସ୍ ପେପରରେ ଆମେ ଜାଣିଦେବା ଯେ ସେଇଟା ହେଉଛି ଅମ୍ଳୀୟ ବା କ୍ଷାରୀୟ। ତ ପଦାର୍ଥର ପ୍ରକୃତି, ଅମ୍ଳୀୟ କ୍ଷାର ପ୍ରକୃତି ଜାଣିବା ପାଇଁ ଆମେ ସାଧାରଣତଃ ଲିଟମସ୍ ପେପରକୁ ୟୁଜ୍ କରିପାରିବା। ବୁଝିପାରିଲା ନା? ପୁରା କ୍ଲିୟର ବୁଝିଲା? ଓକେ, ଧନ୍ୟବାଦ।